ଆଜି ଆଗାମୀ ପବିତ୍ର ରଥଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ ଓ ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବା ଲକ୍ଷ୍ୟରେ ଆଜି କଟକ ସହରର ଚଣ୍ଡିନୀ ଛକ ରଥଯାତ୍ରା ପୀଠରେ ପ୍ରସ୍ତୁତି କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ ଓ କେଏମ୍ସି କମିଶନର। ରଥଯାତ୍ରା ସମୟରେ ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହେବା ସହ ସମସ୍ତ ନାଗରିକ ସୁବିଧା ସୁନିଶ୍ଚିତ କରିବା ପାଇଁ ସ୍ଥଳ ପରିଦର୍ଶନ କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ପରିଦର୍ଶନ ସମୟରେ ରଥ ଟାଣିବା ମାର୍ଗ, ରାସ୍ତାର ପରିଷ୍କାର ପରିଚ୍ଛନ୍ନତା, ଆବର୍ଜନା ଅପସାରଣ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ଅସ୍ଥାୟୀ ଶୌଚାଳୟ, ଡ୍ରେନ୍ ସଫେଇ, ଜଳ ନିଷ୍କାସନ ବ୍ୟବସ୍ଥା, ବ୍ୟାରିକେଡିଂ ଏବଂ ଜନସମାଗମ ନିୟନ୍ତ୍ରଣ ସମ୍ପର୍କିତ ପ୍ରସ୍ତୁତିର ସବିଶେଷ ଅନୁଧ୍ୟାନ କରାଯାଇଥିଲା। ଯେଉଁଠାରେ ଅଧିକ କାର୍ଯ୍ୟ ବାକି ରହିଛି ସେ ସବୁକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମେୟର ଶ୍ରୀ ସୁଭାଷ ସିଂ କହିଥିଲେ ଯେ ରଥଯାତ୍ରା କଟକର ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରମ୍ପରାର ଏକ ମହାନ ପର୍ବ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ସେମାନଙ୍କ ସୁରକ୍ଷା ଓ ସୁବିଧାକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ସିଏମ୍ସି ପକ୍ଷରୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରାଯିବ ଏବଂ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି ପର୍ବକୁ ସଫଳ କରାଯିବ। ସିଏମ୍ସି କମିଶନର ମଧ୍ୟ ପ୍ରତ୍ୟେକ ବିଭାଗକୁ ନିଜ ଦାୟିତ୍ୱ ସଠିକ୍ ଭାବରେ ପାଳନ କରିବା, ନିରନ୍ତର ସଫେଇ କାର୍ଯ୍ୟ ଜାରି ରଖିବା, ଜଳବନ୍ଦୀ ସ୍ଥିତି ଉପରେ ସତର୍କ ନଜର ରଖିବା ଓ ଜରୁରୀ ସଳକୁ ସକ୍ରିୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ସମୟରେ ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ରଖାଯାଇଛି ବୋଲି ସେ କହିଥିଲେ। ଏହି ପରିଦର୍ଶନରେ ସିଏମ୍ସିର ବରିଷ୍ଠ ଅଧିକାରୀ, ଇଞ୍ଜିନିୟର, ସ୍ୱାସ୍ଥ୍ୟ ଶାଖା, ପରିମଳ ବିଭାଗ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ପ୍ରସ୍ତୁତି ସମ୍ପର୍କରେ ମେୟର ଓ କମିଶନରଙ୍କୁ ଅବଗତ କରାଇଥିଲେ। ସମସ୍ତ ବିଭାଗର ସମନ୍ୱିତ ପ୍ରୟାସରେ ଚଣ୍ଡିନୀ ଚୌକର ରଥଯାତ୍ରାକୁ ସୁରକ୍ଷିତ, ସ୍ୱଚ୍ଛ ଓ ସଫଳ ଭାବରେ ସମ୍ପନ୍ନ କରିବା ପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଓଡ଼ିଶା ବ୍ୟୁରୋ, କଟକ।